ଦେଖନ୍ତୁ ଦର୍ଶକ ବନ୍ଧୁ, ଗଜପତି ଡିଷ୍ଟ୍ରିକ୍ଟ ପକ୍ଷରୁ ଏକ ବହୁତ ବଡ଼ ପଦବୀ ଆସିଛି, ଯାହାକି ଓଡ଼ିଶା ଲାଇଭହୁଡ଼ ମିଶନ ପକ୍ଷରୁ ଏବଂ ରାୟଗଡ଼ା ବ୍ଲକରେ ଆପଣଙ୍କର ନିଯୁକ୍ତି ରଖାଯାଇଛି। ସୋ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହି ପୋଷ୍ଟ ବିଷୟରେ କ'ଣ କ'ଣ ପୋଷ୍ଟ ବାହାରିକି ଆସି ଏବଂ ଏହାକୁ ଆପଣ କିପରି ଆବେଦନ କରିପାରିବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଇନଫର୍ମେସନ୍ ଜାଣିପାରିବେ ଏବଂ ଆମେ ମଧ୍ୟ ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ ବିଟ୍ ବାଇ ବିଟ୍ କହିନେବୁ। तो फ्रेंड्स, जदि आप चैनल को एजाए सब्सक्राइब करना और प्रथम थर देखुंत, सो फ्रेंड्स चैनल को सब्सक्राइब करके बेल आइकन को प्रेस कर दिंतु, कहीं फ्रेंड्स आम जिते भी वीडियो अपलोड करूँ आप सर्वप्रथमे आम चैनल वीडियो देखिपारे और जापर कौ दिन कौ पोस्ट आसुच्छे। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପୋଷ୍ଟକୁ ଅର୍ଗାନାଇଜେସନ୍ କରିଛି ଓଡ଼ିଶା ଲାଇଭହୁଡ଼ ମିଶନ ଗଜପତି ଡିଷ୍ଟ୍ରିକ୍ଟ ପକ୍ଷରୁ ଏବଂ ଏହି ପୋଷ୍ଟକୁ ଆପଣ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ, ବୋଥ୍ ମେଲ୍ ଏବଂ ଫିମେଲ୍। ତ ଯିଏ ଯିଏ ଇଣ୍ଟରେଷ୍ଟେଡ୍ ଅଛନ୍ତି ଓଡ଼ିଶାର କ୍ୟାଣ୍ଡିଡେଟ୍ ମଧ୍ୟ ଆପଣ ଏହି ପୋଷ୍ଟକୁ ଆବେଦନ କରିପାରିବେ ଏବଂ ଗଜପତି ଡିଷ୍ଟ୍ରିକ୍ଟର ମଧ୍ୟ ଏହି ପୋଷ୍ଟକୁ ଆପଣମାନେ ଆପ୍ଲାଏ ମଧ୍ୟ କରିପାରିବେ। ଯାହାକି ଦେଖନ୍ତୁ, ଜବ୍ କାଟେଗୋରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କର ରଖାଯାଇଛି। ତ ଆପଣ ଭାବୁଥିବେ ଦୁଇ ବର୍ଷ ପର୍ଯ୍ୟନ୍ତ କୌଣସି ଫିଲ୍ଡରେ ଜବ୍ ଆସୁନି, ତ ଫ୍ରେଣ୍ଡସ୍ ଦେଖନ୍ତୁ ଏଇଟା ହେଲ୍ଥ ଡିପାର୍ଟମେଣ୍ଟରେ ଆପଣଙ୍କର ନିଯୁକ୍ତି ରଖାଯାଇଛି। ତ ଆପଣ ନିହାତି ଭାବରେ ଏହି ପୋଷ୍ଟକୁ ଆବେଦନ କରିପାରିବେ, ଏଇଟା କୌଣସି ଫେକ୍ ନ୍ୟୁଜ୍ ନୁହଁ। ଏହାକୁ ଦେଖନ୍ତୁ, ଆପଣଙ୍କୁ ଅଫ୍ଲାଇନ୍ରେ ହିଁ ଆବେଦନ କରିବାକୁ ପଡ଼ିବ, ଯାହାକି ରେଜିଷ୍ଟର୍ ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଜରିଆରେ ଆପଣ ଏହି ପୋଷ୍ଟକୁ ଆବେଦନ କରିବେ। ଆପଣଙ୍କର କୌଣସି ଏକ୍ଜାମ୍ ଏଥିରେ ରଖାଯାଇ ନାହିଁ, ଠିକ୍ ଅଛି ଫ୍ରେଣ୍ଡସ୍। ଦେଖନ୍ତୁ, ଆପ୍ଲିକେସନ୍ ଯାହାକି ଆପଣଙ୍କୁ ଯେକୌଣସି କାଟେଗୋରୀ ହେଇଥିଲେ ମଧ୍ୟ ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ, ଆପଣ ଏହାକୁ ଫ୍ରିରେ ଆବେଦନ କରିପାରିବେ। ତ ଏବେ କଥା ଦେଖନ୍ତୁ ପୋଷ୍ଟ ନମ୍ବର, ଯାହାକି ଫ୍ରେଣ୍ଡସ୍ ଆପଣଙ୍କର କେତେ ଗୋଟି ପୋଷ୍ଟ ଆସିଛି। ତ ଆପଣଙ୍କର ଦେଖନ୍ତୁ ସର୍ବମୋଟ ତିନି ଗୋଟି ପୋଷ୍ଟ ବାହାରିକି ଆସିଛି। ତ ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ତାହେଲେ ଫ୍ରେଣ୍ଡସ୍ ଆବେଦନ କରନ୍ତୁ, ନହେଲେ ଫ୍ରେଣ୍ଡସ୍ ଆପଣ ଏହି ପୋଷ୍ଟକୁ ସ୍କିପ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଜ୍ କ୍ରାଇଟେରିଆ, ଯାହାକି ଆପଣଙ୍କର ମିନିମମ୍ ଅଠର ବର୍ଷ ଯଦି ଆପଣ ହେଉଛନ୍ତି, ସୋ ଫ୍ରେଣ୍ଡସ୍ ଏହି ପୋଷ୍ଟକୁ ଆବେଦନ କରିପାରିବେ ଏବଂ ମ୍ୟାକ୍ସିମମ୍ ଯାହାକି ଆପଣଙ୍କର ଚାଳିଶରୁ ଉର୍ଦ୍ଧ୍ୱ ହେଉଛନ୍ତି ତାହେଲେ ଆପଣ ଏହି ପୋଷ୍ଟକୁ ଆବେଦନ କରିପାରିବେ ନାହିଁ। ତ ଏହାକୁ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ଏବଂ ଅଠର ବର୍ଷ ଆପଣଙ୍କର କମ୍ପ୍ଲିଟ୍ ହେଉଛି, ସୋ ଫ୍ରେଣ୍ଡସ୍ ଆପଣ ଏହି ପୋଷ୍ଟକୁ ଆବେଦନ କରିପାରିବେ। ଯାହାକି ଦେଖନ୍ତୁ, ଭେକେନ୍ସି ଆପଣଙ୍କର କ'ଣ କ'ଣ ଆସିଛି। ପ୍ରୋଗ୍ରାମ୍ ମ୍ୟାନେଜର୍ ପାଇଁ ଆପଣଙ୍କର ଗୋଟିଏ ଭେକେନ୍ସି ରହିଛି, ଯାହାକି ଆପଣଙ୍କର ମାସିକ ଦରମା 20,000 ପର୍ଯ୍ୟନ୍ତ ରଖାଯାଇଛି ଏବଂ ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କର ଗୋଟିଏ ପଦବୀ ଆସିଛି, ଏହାର ମଧ୍ୟ ଆପଣ 12,000 ପର୍ ମନ୍ଥ ଏଥିରେ ପାଇପାରିବେ। ଯାହାକି ଲାଷ୍ଟରେ ଦେଖନ୍ତୁ, ଏମ୍ଆଇ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଗୋଟିଏ ଭେକେନ୍ସି ରଖାଯାଇଛି, ଏଥିରେ ଆପଣ 10,000 ପର୍ ମନ୍ଥ ମାସିକ ଦରମା ପାଇପାରିବେ, ଠିକ୍ ଅଛି ଫ୍ରେଣ୍ଡସ୍। ତ ଏବେ କଥା ହେବା ଦେଖନ୍ତୁ, ପ୍ରୋଗ୍ରାମ୍ ମ୍ୟାନେଜର୍ ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍, ଯାହାକି ଆପଣ ଯଦି ଗ୍ରାଜୁଏଟ୍ ପୋଷ୍ଟ ଗ୍ରାଜୁଏଟ୍ ପାସ୍ କରିଛନ୍ତି ଏନି ଡିସିପ୍ଲିନ୍, ତା ସହିତ ଆପଣଙ୍କର ଯଦି ଏକ୍ସପିରିଏନ୍ସ ଅଛି, ସୋ ଫ୍ରେଣ୍ଡସ୍ ଆପଣ ଏହି ପୋଷ୍ଟକୁ ଆବେଦନ କରିପାରିବେ ଏବଂ ଆପଣ ଏହି ପୋଷ୍ଟକୁ ପାଇପାରିବେ। ତ ଏବେ କଥା ହେବା ଦେଖନ୍ତୁ, ଏମ୍ଆଇ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, ଯଦି ଆପଣ ଗ୍ରାଜୁଏଟ୍ ପାସ୍ କରିଛନ୍ତି ଯେକୌଣସି ଡିସିପ୍ଲିନ୍ରେ ଏବଂ ତା ସହିତ ଆପଣଙ୍କର ଯଦି PGDCA DCA କମ୍ପ୍ୟୁଟର ନଲେଜ୍ ଅଛି, ତ ଫ୍ରେଣ୍ଡସ୍ ଆପଣ ଏହି ପୋଷ୍ଟକୁ ଆବେଦନ କରିପାରିବେ। ଏହାର ସିଲେକ୍ସନ୍ ପ୍ରୋସିଜର୍ ଦେଖନ୍ତୁ, ଆପଣଙ୍କର ମାର୍କ ବେସିସ୍ ଏବଂ ଇଣ୍ଟରଭ୍ୟୁରେ ଆପଣଙ୍କର ସିଲେକ୍ସନ୍ କରାଯିବ, ଦୁଇ ଗୋଟି ୱେରେ ଆପଣଙ୍କୁ ସିଲେକ୍ସନ୍ କରାଯିବ, କୌଣସି ଏକ୍ଜାମ୍ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। କେବଳ ଆପଣ ଆପଣଙ୍କର ଅଲ୍ ଇନଫର୍ମେସନ୍ ସେଲ୍ଫ ଆଟେଷ୍ଟେଡ୍ କରିକି ଆପଣ ସେ ଆଡ୍ରେସ୍କୁ ସେଣ୍ଡ କରିନେବେ। ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ କଲ୍ ଆସିବ ଏବଂ ଆପଣଙ୍କର ମାର୍କ ବେସିସ୍ରେ ତା ସହିତ ଆପଣଙ୍କୁ ଇଣ୍ଟରଭ୍ୟୁରେ ସେମାନେ ଆପଣଙ୍କୁ ସିଲେକ୍ସନ୍ କରିନେବେ। ତ ଏବେ କଥା ହେବା ଦେଖନ୍ତୁ, ଅଫ୍ଲାଇନ୍ରେ ଏହାକୁ କିପରି ଆବେଦନ କରିପାରିବେ। ଦେଖନ୍ତୁ, ଆପଣ ଅଫିସିଆଲ୍ ୱେବସାଇଟ୍କୁ ଯିବେ, ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, କିମ୍ବା ଆପଣ ଏହାକୁ ସର୍ଚ୍ଚ କରିକି ମଧ୍ୟ ଯାଇପାରିବେ ରାୟଗଡ଼ା ଡିଷ୍ଟ୍ରିକ୍ଟ, ଯାହାକି ଗଜପତି ଡିଷ୍ଟ୍ରିକ୍ଟରୁ, ଠିକ୍ ଅଛି। ତ ଅଫିସିଆଲ୍ ୱେବସାଇଟ୍କୁ ଗଲା ପ୍ରେଫରେନ୍ସ ଆପଣଙ୍କୁ PDFକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଡାଉନଲୋଡ଼୍ କରିସାରିଲେ ଆପଣ ସେଥିରେ ଅଲ୍ ଇନଫର୍ମେସନ୍ ଆପଣଙ୍କର ବାୟୋଡାଟା ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଫ୍ରେଣ୍ଡସ୍ ଆପଣଙ୍କର ସେଣ୍ଡ କରିନେବା ଅଛି 30 ଅଗଷ୍ଟ 2020 ମଧ୍ୟରେ, ଯାହାକି 5:00 PM ପର୍ଯ୍ୟନ୍ତ ଆପଣ ଏହି ଆଡ୍ରେସ୍କୁ ସେଣ୍ଡ କରିନେବାର ଅଛି, ଯାହାକି ପ୍ରେସିଡେଣ୍ଟ ଗାୟତ୍ରୀ GPLF ଏଡ୍ ପୋଷ୍ଟ ଆପଣଙ୍କର ଗାନ୍ଧାହାତି ରାୟଗଡ଼ା ଏବଂ ଡିଷ୍ଟ୍ରିକ୍ଟ ଆପଣଙ୍କର ଗଜପତି। ପିନ୍କୋଡ଼୍ ରହିଲା 7612 13, ଠିକ୍ ଅଛି। ଆପଣ ଏହି ଆଡ୍ରେସ୍କୁ ସେଣ୍ଡ କରିନେବେ, ତ ଆପଣଙ୍କର ସେଥିରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ପହଞ୍ଚିଯିବ ଏବଂ ଆପଣ ଯଦି ସିଲେକ୍ସନ୍ ହେଉଛନ୍ତି, ସୋ ଫ୍ରେଣ୍ଡସ୍ ଆପଣମାନଙ୍କୁ ଏକ ଇଣ୍ଟରଭ୍ୟୁ ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, କାହା କ'ଣ ଆପଣଙ୍କୁ ଲାଗିବ ସେଥିରେ, ଆପଣଙ୍କ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ, ଯାହାକି ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଜେରକ୍ସ ଆପଣଙ୍କୁ ଦେବାକୁ ପଡ଼ିବ, ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି ଆପଣଙ୍କୁ ଦେବାକୁ ପଡ଼ିବ, ଏବଂ କାଷ୍ଟ ସାର୍ଟିଫିକେଟ୍, ରେସିଡେନ୍ସ ସାର୍ଟିଫିକେଟ୍, 2 ସେଲ୍ଫ ଆଡ୍ରେସ୍ ଆପଣଙ୍କର ଇନଭଲ୍ଭ ଲାଗିବ, ଆଇଡ଼ି ପ୍ରୁଫ୍ ଦେବାକୁ ପଡ଼ିବ, ଯାହାକି ଭୋଟର କାର୍ଡ଼, ଆଧାର କାର୍ଡ଼, ପାନ୍ କାର୍ଡ଼ କିମ୍ବା ଡ୍ରାଇଭିଂ ଲାଇସେନ୍ସ ମଳି ହେଲେ ମଧ୍ୟ ଚଳିବ, ଠିକ୍ ଅଛି। ତ ଏହାର ସମୟ ଦେଖନ୍ତୁ, ଆପଣଙ୍କୁ ମୁଁ କହିସାରିଛି, ଯାହାକି 30/8/2020 ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରଖାଯାଇଛି। ତ ଏ ମଧ୍ୟରେ ଯଦି ଆପଣ ପ୍ରିପେୟାର ଅଛନ୍ତି ଏବଂ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେ ଏହି ପୋଷ୍ଟକୁ ଆବେଦନ କରିନିଅନ୍ତୁ। ଆପଣ ଏହି ପୋଷ୍ଟକୁ ଆବେଦନ କରିନିଅନ୍ତୁ, ନିହାତି ଏକ ଭଲ ପଦବୀ ଆସିଛି ଆପଣଙ୍କ ପାଇଁ।
सो फ्रेंड्स यही रहा देखो ऑफिशियल पीडीएफ ए पीडीएफ को आपन डाउनलोड करले एथरे अधिक इनफॉरमेशन जानि परबे। सो फ्रेंड्स मु आपनको एथरे बेसिक इनफॉरमेशन कहि छी आपन गोटे थरो ए पीडीएफ को रीड करंतु एथरे आपन अधिक इनफॉरमेशन जानि परबे। देखंतु एथरे आपनको एप्लीकेशन फॉर्म ए फॉर्म को डाउनलोड करके आपन एथरे ऑल इनफॉरमेशन बायोडाटा फिल अप करबे एवं सेंड करबे से एड्रेस को मु आपनको कहि सारि छी तो आपनको सेथरे निश्चय सिलेक्शन रहिबो। सो फ्रेंड्स आज यही एक छोटिया इनफर्मेसन जदि कार डाउट रोचे फ्रेंड्स यही जब बाबद को कमेंट करूँ आम आपको निश्चय भाव में हेल्प करूँ और कमेंट रिप्लाई देवाक चेस्टा करूँ। सो फ्रेंड्स देखा आ गए नुआ वीडियो आज ये फ्रेंड्स धन्यवाद।